ସେ କହିଥିଲେ କି ବ୍ଲକ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ଆଜି ମାନେ ଯେଉଁ ସାର୍ ଆସିଥିଲେ ପୋଲିସ ମାନେ ସବୁ ଇଏ ସେ କହିଲେ କି ନାଇଁ ଆକ୍ଚୁଆଲି ଅନ୍ ଅଛି, ଯାହା ଫୁଟେଜରେ ଦେଖିବେ ଆପଣ କାଲି ଯାହା ଯାହା ହେଇଛି ଦୁର୍ଘଟଣା ସବୁ। ମାଲିକ ଦେଉଥିଲେ ଘର ଭଡ଼ା, ଭଡ଼ା ନେଇଥିଲେ ଝିଅ, ଝିଅଙ୍କ ବେଡ୍ରୁମ୍ରେ କ'ଣ କରୁଛନ୍ତି ରେକର୍ଡ ହେଉଥିଲା ସିସିଟିଭିରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭଡ଼ାରେ ରହୁଥିବା ଝିଅ। ଯେଉଁ ଆଡ଼ଭୋକେଟ୍ ଥିଲେ ସେମାନେ କାଲି ରାତିରେ ପିଇକି ବହୁତ ମାରିଛନ୍ତି। ସିସିଟିଭି ମାନେ ଷ୍ଟାର୍ଟିଂ ଯେତେବେଳେ ଏଇଠି ଆସିଲେ ରୁମ୍ ଦେଖିବାକୁ ସେତେବେଳେ ମାନେ ସିଏ କହିଥିଲେ କି ବ୍ଲକ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ସେ ବ୍ଲକ୍ଟା ମାନେ ସିଏ କାଢ଼ି ଦେଖିଥିଲେ ଯେତେବେଳେ ତୁମେ ରହିବ ବ୍ଲକ୍ଟା ଏମିତି କାଟିଦେବ ସିସିଟିଭି ଅଫ୍। ତ ଆମେ ଯେତେବେଳେ ସିଫ୍ଟ କରି ଆସିଲୁ ସେ ସିସିଟିଭି ମାନେ ୱାୟାର୍ଟା କାଟିଦେଲୁ ପରେ ଆଜି ମାନେ ଯେଉଁ ସାର୍ ଆସିଥିଲେ ପୋଲିସ ମାନେ ସବୁ ଇଏ ସେ କହିଲେ କି ନାଇଁ ଆକ୍ଚୁଆଲି ଅନ୍ ଅଛି। ଯେତେବେଳେ ଘଟଣାର ପର୍ଦ୍ଦାଫାସ ହେଲା, ଘର ମାଲିକ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ବି କଲେ, ମାଡ଼ ମାରିଲେ ଏବଂ ନିରୁପାୟ ଝିଅ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେ ହାତରେ ମାରିଲେ, ପିଇକି ପୁରା କଣ୍ଟିନ୍ୟୁ ମାରି ଚାଲିଥିଲେ, ଦୁଇଟା ସାଙ୍ଗମାନେ ଅଟକେଇଲେ ହେଲେ ବି ସେ ମାରି ଚାଲିଥିଲେ। ସିକ୍ୟୁରିଟି କାରଣରୁ ସିସିଟିଭି ଲାଗିଛି ବୋଲି ମାଲିକ ବୁଝେଇ ଦେଇଥିଲେ ଯେତେବେଳେ ପ୍ରଥମେ ଭଡ଼ାରେ ରହିଥିଲେ ଝିଅମାନେ, ପରେ ପ୍ଲଗ୍ କାଢ଼ିଦେଲେ, କ୍ୟାମେରା ବନ୍ଦ କରିଦେଲେ, ସିସିଟିଭି ବନ୍ଦ ହୋଇଛି ବୋଲି ବୁଝେଇ ଦେଇଥିଲେ ମାଲିକ। କିନ୍ତୁ ଯେତେବେଳେ ଝିଅମାନେ ଜାଣିଲେ ଯେ ତାର କାଟି ଦେଲା ପରେ ବି ସିସିଟିଭି ଅନ୍ ରହୁଛି ଆଉ ତାଙ୍କର ସବୁ କାର୍ଯ୍ୟକଳାପ ରେକର୍ଡ ହେଉଛି, ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏବେ ଲଜ୍ଜା ଅପମାନ ସହିତ ମାଡ଼ ଭୟରେ ଘର ଛାଡ଼ି ଦେଇଛନ୍ତି। ସେ କହିଥିଲେ କି ବ୍ଲକ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ଆଜି ମାନେ ଯେଉଁ ସାର୍ ଆସିଥିଲେ ପୋଲିସ ମାନେ ସବୁ ଇଏ ସେ କହିଲେ କି ନାଇଁ ଆକ୍ଚୁଆଲି ଅନ୍ ଅଛି, ଯାହା ଫୁଟେଜରେ ଦେଖିବେ ଆପଣ କାଲି ଯାହା ଯାହା ହେଇଛି ଦୁର୍ଘଟଣା ସବୁ।